ହିରୋ ବାହାଘରକୁ ନେଇ ଆଗରୁ କଣ୍ଟ୍ରୋଭର୍ସିରେ ଥିଲେ ଆଉ ମୋ କାହାଣୀର ବାହାଘର ଥିଲା, ଏତିକି ହିଁ କହିପାରିବି। ଦର୍ଶକମାନେ କ'ଣ ଭାବିଲେ ଏବଂ କେମିତି ଗୋଟେ ବ୍ୟବସ୍ଥା ହେଇଯାଇଥିଲା, ସେଭଳିଆ ଘଟଣା ଘଟିଯାଇଥିଲା, ବଟ୍ ସେଥିରେ ଆମର କିଛି ହାତ ନାହିଁ। ଗୋଟେ ଫଟୋ ଲିକ୍ ହେଇ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇଟାକୁ ନେଇ ଭାଇରାଲ୍ ହେଇଥିଲା, ପରେ ପରେ ସବୁ ଜଣାପଡ଼ିଯାଇଥିଲା। ନା, ଓଡ଼ିଶା ଛାଡ଼ିନୁ, ଲଣ୍ଡନ ପହଞ୍ଚିଛୁ, ଓଡ଼ିଶାରେ ସବୁବେଳେ ଗୋଡ଼ ଅଛି, ଏଇଠୁ ବଢ଼ିଛୁ, ଏଇଠି ହିଁ ରହିବୁ ଏବଂ ଏଇ ଦର୍ଶକମାନଙ୍କ ପାଇଁ ଯାଇ ଲଣ୍ଡନରେ ପହଞ୍ଚିଛୁ। କିଛି ନୂଆ କରିବାର ସବୁବେଳେ ଚେଷ୍ଟା ଥାଏ ଆଉ ଏଥର ନୂଆଟା ନିଶ୍ଚିତ ଭାବରେ ଲଣ୍ଡନ କୁହାଯାଇପାରେ। ବ୍ୟୟବହୁଳ ସିନେମା, ଏଇ ସିନେମାର ଯେଉଁ ଅବସ୍ଥା ମଧ୍ୟରେ ପ୍ରଯୋଜକମାନେ ସାହସ କରିଛନ୍ତି ଗୋଟେ ବ୍ୟୟବହୁଳ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ। ତେଣୁ ଯେଉଁ ମୋର ଦୁଇ ଜଣ ପ୍ରଯୋଜକ ଅଛନ୍ତି, ଜେ ବି ଫିଲ୍ମସ ଆଣ୍ଡ ଆମ୍ରା ଷ୍ଟୁଡ଼ିଓଜ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ସାହସ କରିଛନ୍ତି ଏବଂ ଦର୍ଶକଙ୍କୁ, ଯେମିତି ଦର୍ଶକ ମୋତେ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି ସବୁ ସିନେମା ମାଧ୍ୟମରେ, ସେମିତି ଏ ସିନେମାରେ ମଧ୍ୟ ଆଶୀର୍ବାଦ ଦେବେ ବୋଲି ମୁଁ ଆଶାବାଦୀ ଅଛି। ଇଣ୍ଡିଆରେ ବହୁତ ଗୁଡ଼ା ଲଭ୍ କରେଇ ସାରିଲେଣି, ଏବେ ଟିକେ ବାହାର କଲେ। ଲଭ୍ ସବୁ ଜାଗାରେ ସମାନ, ଲଣ୍ଡନ ହଉ କି ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ପ୍ରେମ ସବୁବେଳେ ଶାଶ୍ୱତ ଆଉ ପ୍ରେମର ସବୁବେଳେ ଜୟ ହୁଏ। କିନ୍ତୁ କ୍ଲାଇମେଟିକ ଟିକେ ଚେଞ୍ଜ ହେଇଯାଏ ନିଶ୍ଚିତ ଭାବରେ। ଫଟୋଗ୍ରାଫିକାଲି ଗୋଟେ ଭଲ ଭିଜୁଆଲ ଆମେ ଦେଖିବାକୁ ପାଉଛୁ ଏଣ୍ଡ ଓଡ଼ିଆ ସିନେମାକୁ ବିଭିନ୍ନ ଜାଗାରେ ପହଞ୍ଚେଇବା ଗୋଟେ ବଡ଼ କଥା। ଆମେ ଯେତେବେଳେ ଯାଇକି ଲଣ୍ଡନରେ ସୁଟ୍ କଲୁ, ସେଠି ବିଭିନ୍ନ ଦେଶର ସିନେମା, ବିଭିନ୍ନ ରାଜ୍ୟର, ମାନେ ଭାରତ ମଧ୍ୟରୁ ମଧ୍ୟ ବହୁତ ରାଜ୍ୟର, ଯେମିତି ଭୋଜପୁରୀ ସିନେମା ବି ହେଉ, ହିନ୍ଦୀ ସିନେମା, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ହେଲା ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ ହେଲା। ଗୋଟେ ପାକିସ୍ତାନୀ ସିନେମା ମଧ୍ୟ ସୁଟିଂ ଚାଲିଥିଲା। ଏମିତି ବିଭିନ୍ନ ଦେଶର ସିନେମା ପର୍ସନାଲିଟି ମାନଙ୍କ ସହିତ ମିଶିବାର ଗୋଟେ ଚାନ୍ସ ମିଳିଲା ଏଣ୍ଡ ସେମାନଙ୍କୁ ବି ଜଣାପଡ଼ିଲା ଯେ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବି ଜଣାପଡ଼ିଲା। ସୋ ଏଇଟା ଗୋଟେ ଭାବର ଆଦାନ ପ୍ରଦାନ ଭଳିଆ ମଧ୍ୟ ହେଲା ଏବଂ ତା ସହିତ ଗୋଟେ ବହୁତ ସୁନ୍ଦର ଲୁକ୍ର, ଗୋଟେ ବହୁତ ଭଲ କାହାଣୀକୁ ନେଇକି, ଗୋଟେ ଓରିଜିନାଲ କାହାଣୀକୁ ନେଇକି ସିନେମାଟା ପ୍ରସ୍ତୁତ ହେଇଛି, ଯେଉଁଟାକି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ହିରୋ ବାହାଘରକୁ ନେଇ ଆଗରୁ କଣ୍ଟ୍ରୋଭର୍ସିରେ ଥିଲେ ଆଉ ମୋ କାହାଣୀର ବାହାଘର ଥିଲା, ଏତିକି ହିଁ କହିପାରିବି। ଦର୍ଶକମାନେ କ'ଣ ଭାବିଲେ ଏବଂ କେମିତି ଗୋଟେ ବ୍ୟବସ୍ଥା ହେଇଯାଇଥିଲା, ସେଭଳିଆ ଘଟଣା ଘଟିଯାଇଥିଲା, ବଟ୍ ସେଥିରେ ଆମର କିଛି ହାତ ନାହିଁ। ଗୋଟେ ଫଟୋ ଲିକ୍ ହେଇ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇଟାକୁ ନେଇ ଭାଇରାଲ୍ ହେଇଥିଲା, ପରେ ପରେ ସବୁ ଜଣାପଡ଼ିଯାଇଥିଲା। ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଲଭ୍ ଇନ୍ ଲଣ୍ଡନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା ସେତେବେଳେ ଉତ୍ସାହ ଜଣାପଡ଼ି ଯାଉଥିଲା ଏବଂ ଏବେ ଟିଜର୍ ରିଲିଜ୍ ହେଲା ପରେ ଲୋକଙ୍କର ପ୍ରଶଂସା, ଲୋକଙ୍କର ଭଲ ପାଇବା ଦେଖାଯାଉଛି ଏବଂ ରଜ ବଜାର ଗୋଟେ କୁହାଯାଏ ଓଡ଼ିଆ ସିନେମା ଦେଖିବାର ଗୋଟେ ମାହୋଲ କ୍ରିଏଟ୍ କରେ। ତେଣୁ ବଜାରର ଚାହିଦାକୁ ଦେଖିକି ସିନେମା ତିଆରି କରାହେଇଛି। ଏବେ ତ ବିଭିନ୍ନ ପ୍ରକାର ସିନେମା ଲୋକ ଦେଖୁଛନ୍ତି ଏବଂ ପସନ୍ଦ କରୁଛନ୍ତି, ତ ସବୁ ପ୍ରକାରର ଦର୍ଶକଙ୍କ ପାଇଁ ଚାହିଦାକୁ ପୂରଣ କରିବା ପାଇଁ ଯେମିତିଆ ସିନେମାଟା ଦରକାର ହେଉଥିଲା ସେଇଭଳିଆ ସିନେମା ତିଆରି କରିବାକୁ ଚେଷ୍ଟା କରାହେଇଛି ଏବଂ ସିନେମା ଦେଖିସାରିଲା ପରେ ମୋତେ ତ ଲାଗୁଛି ଆମେ ଯାହା ପାଇଁ କାମ କରିବା ପାଇଁ ଯାଇଥିଲୁ ଲଣ୍ଡନ ଏବଂ କରିଛୁ, ସେଇଟା ନିଶ୍ଚିତ ଦର୍ଶକମାନଙ୍କୁ ପସନ୍ଦ ଆସିବ ଏବଂ ସେମାନଙ୍କର ଭଲ ପାଇବା ଆମକୁ ମିଳିବ।